ଦାଦନ ଶ୍ରମିକଙ୍କ ଅଂଶୁଘାତରେ ଶୋଚନୀୟ ମୃତ୍ୟୁ, ଚାରୋଟି ଅସହାୟ ଛୋଟ ସନ୍ତାନଙ୍କୁ ସହାୟତା ଦାବି। ବଲାଙ୍ଗୀର ଜିଲ୍ଲା ଲାଠୋର ଗ୍ରାମର ବାବୁଲାଲ ଭୋଇ ନାମକ ଜଣେ 35 ବର୍ଷୀୟ ବ୍ୟକ୍ତିଙ୍କର ଗତକାଲି ଅଂଶୁଘାତର ଶିକାର ହୋଇ ମୃତ୍ୟୁବରଣ କରିଥିବା ଜଣାଯାଇଛି। ଗତକାଲି ମଙ୍ଗଳବାର ଦିନ ଟିଟଲାଗଡ଼ ରେଳ ଷ୍ଟେସନରେ ଅପରାହ୍ନ 4ଟା ସମୟରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖାଯାଇଥିଲା। ରେଳ ଷ୍ଟେସନ ଜିଆର୍ପି ପୋଲିସ କର୍ମଚାରୀ ତାଙ୍କୁ ଷ୍ଟେସନରୁ ଟିଟଲାଗଡ଼ ଜିଲ୍ଲା ମୁଖ୍ୟ ଉପଖଣ୍ଡ ଚିକିତ୍ସାଳୟରେ ଆଣି ପହଞ୍ଚାଇବା ଥିବାବେଳେ ପ୍ରାୟ ଏକ ଘଣ୍ଟା ପରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଖରାରେ ସେ ଟିଟଲାଗଡ଼ ସହରର ଏକ କୋଠା ଘରେ କାମ କରି ତାଙ୍କ ଘରକୁ ଯିବା ପାଇଁ ଷ୍ଟେସନରେ ପହଞ୍ଚିଥିଲେ। ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଚାରୋଟି ଛୋଟ ସନ୍ତାନ ଥିବା ଓ ସେ ରାଜ୍ୟ ତଥା ରାଜ୍ୟ ବାହାରକୁ ଦାଦନ ଖଟି ଯାଇଥାନ୍ତି ଓ ତାଙ୍କ ପରିବାର ଲୋକଙ୍କୁ କିଛି ସହାୟତା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଆଜି ଜିଆର୍ପି ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ ବୋଲି ପ୍ରକାଶ କରିଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଁ ଓଡ଼ିଶା। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.com କୁ ଲଗ୍ଇନ୍ କରନ୍ତୁ।